हाय साଙ୍ଗମାନେ ଜୟ ଜଗନ୍ନାଥ। ଭାଇ ଆଗରୁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର କିଛି ଲୋକମାନେ କିଛି ଦୂରରୁ ଯେଉଁ ଲୋକମାନେ ଆସୁଛନ୍ତି ଓପିଡ଼ି ରାସ୍ତା ପାଉନାହାନ୍ତି ସେ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି କିଛି ଦିନ ପୂର୍ବରୁ। ଆଜି ଆଉ ଗୋଟେ ମେନ୍ ଗେଟ୍ରୁ କେମିତି ୱାର୍ଡ଼କୁ ସହଜରେ ୱାର୍ଡ଼ ପାଇପାରିବେ, ଆଉ ଯେଉଁଟା ମେନ୍ ୱାର୍ଡ଼ ଗୁଡ଼ାକ ଅଛି, ଆଉ କିଛି ଓପିଡ଼ିକି ବି ସେଇପଟେ ରାସ୍ତା ଅଛି, ଆଉ କାଜୁଆଲିଟିର କିଛି ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଦେଖିବେ, ଆଉ ଯେଉଁ ଜାଗା ଆପଣ ପାଉନାହାନ୍ତି କମେଣ୍ଟ କରି କହିବେ, ନିହାତି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ମୁଁ ଦେବି। ଦେଖନ୍ତୁ ଭିଡ଼ିଓଟା ଭାଇ, ଆଶା କରୁଛି ଭଲ ଲାଗିବ। ଯେଉଁମାନେ ଆସୁଛନ୍ତି ଭାଇ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବହୁତ ଦୂରରୁ ବି ଲୋକ ଆସୁଛନ୍ତି ଏଠିକି, ନୟାଗଡ଼ ହଉ ଏମିତି ବହୁତ ଅନ୍ୟ ଅନ୍ୟ ଜାଗା ବହୁତ ଦୂରରୁ ଆସୁଛନ୍ତି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲକୁ। ଆଶା କରୁଛି ଭାଇ ଭିଡ଼ିଓଟା ଭଲ ଲାଗିବ, ଦେଖନ୍ତୁ। ଦେଖନ୍ତୁ ଭାଇ, ଦେଖାଉଛି ଆପଣଙ୍କୁ। ଏଇଟା ହେଲା ମେନ୍ ଗେଟ୍ଟା, ହସ୍ପିଟାଲର ଗେଟ୍। ଦେଖନ୍ତୁ ଏଇଟା ଆଉ ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ଆଗରେ ଅଛି। ଦୁଇଟା ଗେଟ୍ ଆପଣ ଦେଖୁଛି। ଦେଖନ୍ତୁ ଏଇପଟେ ବି ଆସନ୍ତୁ, ନହେଲେ ଏଇପଟେ ବି ଆସନ୍ତୁ। ଏଇପଟେ ଅଧିକ ଲୋକ ଆସନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଲା କାଜୁଆଲିଟି, ଏମର୍ଜେନ୍ସି ଯେଉଁଟା ଏମର୍ଜେନ୍ସି କାଜୁଆଲିଟି। ଏଇଟା ଏଇପଟେ ଆସିବେ, ଏଇଟା ହେଲା ଟିକଟ କାଉଣ୍ଟର। 8:30ରେ ଖୋଲା ହେବ, 12:30 ଯାଏଁ। ତାପରେ 1:30ରୁ 4:30 ଯାଏଁ ଖୋଲା ହେବ। ସକାଳଟା ବୋଲି ବନ୍ଦ ଅଛି। ଆଉ ଗୋଟେ ଟିକଟ କାଉଣ୍ଟର ଅଛି ଏଇ ସାଇଡ଼୍ରେ। ଏଇ ଯେଉଁ ରୁମ୍ଟା ଦେଖାହେଉଛି, ଏଇ ସାଇଡ଼୍ରେ ଆଉ ଗୋଟେ ଟିକଟ କାଉଣ୍ଟର ଅଛି। ଏଇଟା ହେଲା ମେଡ଼ିସିନ କାଉଣ୍ଟର। ଅଧିକ ଲୋକ ଟିକଟ କାଟିକି ଏଇପଟେ ହିଁ ଆସନ୍ତି, ଯାଆନ୍ତି। ଏଇପଟେ ଯାଇକି এই সাইডে ড্রেসিং রুমটা আছে। এটি ড্রেসিং রুম, এইটি সর্জরি। এটি সর্জরি, এইটি ড্রেসিং রুম। এইটি তাহলে ক্যাজুয়ালিটি এমার্জেন্সি। এটা তাহলে ক্যাজুয়ালিটি এমার্জেন্সি দেখুন। এইଠି ଭାଇ ଏଇପଟେ ଲୋକ ଅଧିକ ଆସିକି ଏଇ ଜାଗାରେ କିନା ପଚାନ୍ତି ଉପୁଡ଼ିକି। ଆର ବାଟଟା ଆର ଭିଡ଼ିଓରେ ଗୋଟେ ଦେଖେଇଥିଲି, କିନ୍ତୁ ଅଧିକ ଲୋକ ଏଇଠି ପଚାରନ୍ତି। ଚାଲନ୍ତୁ ଦେଖେ, ଏଇପଟେ ବାଟଟା ଦେଖାଉଛି। ଆଉ ଏପଟେ ସିଧା ଆସିବେ। ଏଗୁଡ଼ା ହେଲା ଯେଉଁ କାଜୁଆଲିଟିର ଅବଜେକ୍ସନ୍ ରୁମ୍ ଗୁଡ଼ା। ଏଗୁଡ଼ା 2ଟା ରୁମ୍ ଅଛି, 6-7। ଏଇଟା ଅବଜେକ୍ସନ୍ ରୁମ୍। ଏଇଠି ଲେଖା ହେଇଛି ଦେଖନ୍ତୁ। ଏଇଠି ବାଁ ପଟେ ଯିବେ, ସିଧା ଆସିକି ଏଇଠି ବାଁ ପଟେ ଯିବେ। ଏଇଠି ଏମିତି ଡାହାଣକୁ ଟିକେ ବୁଲିବେ। ଏଇ ଗଳି ଭିତରକୁ ଯିବେ। ମୁଁ ଆରଥରକୁ ଆପଣଙ୍କୁ ଦେଖେଇଦେଲି ସେପଟ ଗଳି ଭିତରେ। ଦେଖନ୍ତୁ ସେପଟେ ଯେଉଁ ଲାଷ୍ଟ ଗଳିଟା ଦେଖିବ, ସେଇ ଗଳିଟା। ଏଇ ଗଳି ଭିତରେ ସବୁ ପ୍ରାୟ ଓପିଡ଼ି ଏଇ ଗଳି ଭିତରେ ଅଛି। ଏଠି ଦେଖନ୍ତୁ ୟା ଭିତରେ କ'ଣ କ'ଣ ଓପିଡ଼ି ଅଛି। ମେଡ଼ିସିନ ଓପିଡ଼ି, ଡେଣ୍ଟାଲ, ସାଇକେଟ୍ରିକ୍ ଅଛି, ସ୍କିନ୍ ଅଛି, ENT ଏଇ ଗଳି ଭିତରେ ଅଛି। ଆଉ ଏଇ ଗଳି ଶେଷରେ ଯେଉଁ ମାଉସୀ ଜଣେ ଆସୁଛନ୍ତି, ସେଇଠି ଲେଫ୍ଟ ସାଇଡ଼୍ରେ ଉପରେ ଫିମେଲ୍ ମେଡ଼ିସିନ ୱାର୍ଡ଼ଟା ଅଛି। ସିଧା ଯିବେ, ସେ ଲାଷ୍ଟରେ ଭାଇ, ଏଇ ପୁରା ଲାଷ୍ଟଟା
यही लास्ट लेफ्ट साइड की जी आमर अथबेड़ी वार्डटा अच्छे अथबेड़ी ओपीडी अच्छे से अभी जो सीधा लास्ट देखा खोला है भाई लाइट ना से भितर लास्ट अच्छी आमर सुपर स्पेशलिस्ट जहाँ टिकट लिमिटेड कौ दिन केटा टिकट जब आप कमेंट करेंगे कहीदेवी कौ दिन केटा टिकट बना से भी बाहर देखापी एगुड़ा से बाँ पटे जो सीढ़ीटा देखा ये सीढ़ी ऊपर फीमेल मेडिसिन सर्जरी वार्डटा अच्छे आ मेल मेडिसिन वार्डटा भी ऊपरटा एटा मेल सर्जरी वार्ड यहाँ लास्ट तो कहते आप अर्थोपेडिक आशा करूँ वीडियोटा भल लगी। जय जगन्नाथ।